ପିଲାମାନେ ଆଜି ସମସ୍ତେ ଆସିଛ, ବହୁତ ଭଲ କଥା। ସବୁଦିନ ବିଦ୍ୟାଳୟକୁ ଆସିବା ଭଲ ପିଲାମାନଙ୍କର କାମ। ତ ବିଦ୍ୟାଳୟକୁ ଆସିବା ବେଳେ ବାଟରେ ଯାହା ସବୁ ଦେଖିଛ ଟିକେ କୁହ ନା। ରାସ୍ତା କଡ଼ରେ ଗଛ ସବୁ ଦେଖିଲ, ସବୁ ଗଛ ଗୁଡ଼ାକ କ'ଣ ସମାନ ଥିଲା? ଅନେକ ଛୋଟ ବଡ଼ ଗଛ ଦେଖି ଆସିଛ। ଆମ ବିଦ୍ୟାଳୟ ହତାରେ ମଧ୍ୟ ସେହିପରି ଛୋଟ ଛୋଟ ଚାରା ଗଛ ଆଉ କେତେ ଗୁଡ଼ାକ ବଡ଼ ଗଛ ମଧ୍ୟ ଅଛି। ସେ ଗଛକୁ ଉଦ୍ଭିଦ ମଧ୍ୟ କୁହାଯାଏ। ଆଜି ଆମେ ଏହି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଗଛର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳକୁ ଜାଣିଛ। ତଳେ ଗଛର ମୂଳ କି କାମ କରେ ଆମେ ସେ ବିଷୟରେ ଜାଣିବା। ପ୍ରଥମରେ ଦେଖ, এই ଚିତ୍ରରେ ଯେ ପିଲାଟି ଗୋଟେ ଗଛକୁ ଉପାଡ଼ୁଛି, ହେଲେ ତାକୁ କଷ୍ଟ ହେଉଛି। କାହିଁକି ଜାଣିଛ? ଗଛର ମୂଳ ମାଟିକୁ ଜାବୁଡ଼ି ଧରିଛି। ତେଣୁ ଗଛକୁ ଉପାଡ଼ିଲା ବେଳେ କଷ୍ଟ ଲାଗୁଛି। ତେଣୁ ତୁମେ ପ୍ରଥମରେ ଜାଣିଲ ଯେ ଗଛର ମୂଳ ତାର ଚେର ମାଟିକୁ ଜାବୁଡ଼ି ଧରିଥାଏ। ତେଣୁ ଗଛ ସହଜରେ ଉପାଡ଼ି ହୁଏ ନାହିଁ। ଦ୍ୱିତୀୟରେ ଆଉ ଗୋଟେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ବହୁତ ଜୋରରେ ପବନ ବହୁଛି, ହେଲେ ମଧ୍ୟ ଗଛଟି ନଇଁ ପଡ଼ୁଛି ଆଉ ସିଧା ହେଉଛି, ହେଲେ ବି ଗଛଟିକୁ ପକାଇ ପାରୁନାହିଁ। ଏଇଠି ବି ଆମେ ଜାଣିପାରୁଛେ ଯେ ଗଛର ଚେର ମାଟିକୁ ଧରି ରଖିଥିବାରୁ ଗଛଟି ସହଜରେ ପବନରେ ପଡ଼ି ଯାଉନାହିଁ। ଆମେ ଜାଣିଲେ ଗଛର ମୂଳ ମାଟିକୁ ଜାବୁଡ଼ି ଧରିଥାଏ। ଏଇଟା ହେଉଛି ଗଛର ଏକ କାର୍ଯ୍ୟ। ସେହିପରି ଗଛର ମୂଳର ଆଉ କି କାର୍ଯ୍ୟ ରହିଛି, ଆସନ୍ତା ପରବର୍ତ୍ତୀ କ୍ଲାସରେ ବୁଝିକି ମୋତେ କହିବ। ଆଜି ପାଇଁ ଏତିକି, ଧନ୍ୟବାଦ।